ଆଜ୍ଞା 10 କେଜି ଚିଲ୍ଟା ଲାଗ 9 କେଜି ଚିଲ୍ଟା ଲାଗିଛି ଆଜ୍ଞା। ଆଗରୁ ଆଜ୍ଞା ମୟୂର ମୟୂର ଛପା ହେଇଥିଲା ନାଣ ମନ୍ଦିର ସାହିରେ ଆଉ ମାଲ ସାହିରେ ଭୁଇଁଚଣା। ଆଜ୍ଞା ଏଇଟା ଗୋଟେ କରୁଛି ଆଉ ଗୋଟେ ସେ ଫାୟାର ଷ୍ଟେସନ ବାହାରେ ଗୋଟେ ଛତା ଗଣେଶଟେ ଗୋଟେ ପିଲାଣ ପାଇଁ କରିଛି। ଆଜ୍ଞା ମୁଁ ଆମ ସଙ୍ଗ ସାହିରେ ଗୋଟେ ଥର ସେମିଆ ଗଣେଶ ବନେଇଥିଲି ଆଉ କେଶର ଗଣେଶ ବନେଇଥିଲି ଆଉ ଏଥର ମନେ କଲି ଗୋଟେ ସେଇଠୁ ଗୋଟେ ହାଇଲାଇଟ୍ଟେ କରିବା ବୋଲି କହିକି ମନଟା ଗୋଟେ ପକେଇକି ଏଇଟା ଆଉ ଥରେ ତିଆରି କଲି ଆଉ। ଆଜ୍ଞା କାଜୁ ତ ଲଗେଇଛନ୍ତି ଖାଲି ମୋର ଆଜ୍ଞା ତ ଖାଲି ନଡ଼ା ଭିଡ଼ି ତ କାଜୁ ଫାଜୁ ଲଗେଇକି ଛାଡ଼ିବା କଥା ନାଇଁ। ଆମର ସେ ଯେଉଁ ବନଉଛନ୍ତି ସେ କହିଲେ ଏ ବର୍ଷ ଟିକେ ଆମେ ନିଆରା ଷ୍ଟାଇଲ୍ର କରିବା। ଠିକ୍ ଅଛି କରିବା, କ'ଣ କରିବା ଭାଇ? ନା କାଜୁରେ କରିବା, ମାନେ ମାର୍କେଟରେ ଆମର କେଉଁଠି ଏମିତି ହେଉନି କାଜୁ ଫାଜୁରେ, ଆଉ କାଜୁରେ ବନେଇବା ଆଉ ଗୋଟେ କରିବା ତ ନୂଆରେ ଆଉ। ହଉ ଠିକ୍ ଅଛି କରିବା, କିଛି ଅସୁବିଧା ନାହିଁ। ଯାହା ଯେମିତି ହବ ଆମେ ସାମାନପତ୍ର ଯାହା ଯେମିତି ମାଗିଲେ ଆମେ ଯୋଗେଇଦେଲୁ, ଯୋଗେଇକି ଗୋଟେ ପାଖାପାଖି ମାସେ ହବ ଲାଗି ପଡ଼ିଲେ, ଲାଗିକି ଆସି କଲେ ଠାକୁରଙ୍କ ଦୟାରୁ ସମାନ ଟାଇମ୍ରେ ବି କମ୍ପ୍ଲିଟ୍ ହେଲା। 7 ଫୁଟ ଅଧେ ବହୁତ ପ୍ରଶଂସା କରୁଛନ୍ତି ଏମିତି, ମାନେ ବିଶ୍ୱାସ କର ଆମେ ଗୋଟେ 5-6 ବର୍ଷ ହେଲା କରିଆସିଲୁଣୁ, ଏମିତି ଗହଳି ଆମ ପାଖରେ ହେଉନଥିଲେ, ମାନେ ଏଇଠି କିଏ ଆସୁନଥିଲେ ଦେଖିବା ପାଇଁ। ଏବେ ଏମିତି ଲୋକ ଆସୁଛନ୍ତି, ମାର୍କେଟ ଲୋକ ବି ଆସୁଛନ୍ତି, ଦେଖିକି ଯାଉଛନ୍ତି, କହୁଛନ୍ତି ମାର୍କେଟ ଅପେକ୍ଷା ସବୁଟା ଭିତରେ ବହୁତ ଭଲ ହେଇଛି। ଆଉ ବିସର୍ଜନ ବି ସବୁଠୁ ଲାଷ୍ଟ ରଖ ବୋଲି କହୁଛନ୍ତି, କହୁଛନ୍ତି ବିସର୍ଜନ ବି ଲାଷ୍ଟରେ ସମସ୍ତ ମାର୍କେଟରେ ସବୁ ସରିବ, ତାପରେ ତୁମେ ମାର୍କେଟକୁ ନେଇକି ଆସ ବିସର୍ଜନ କରିବା ପାଇଁ। ହଁ ହଁ ଆଗକୁ ଆହୁରି କିଛି ଆମର ଯିଏ ଅଛନ୍ତି ଶିଳ୍ପୀ ଯିଏ ଅଛନ୍ତି କରିବାକୁ, ସିଏ ନୂଆ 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 କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆସିଲେ ସପୋର୍ଟ କରିବା ନିହାତି। ଆଉ ଏଇ ମାର୍କେଟର ଆମ ଲୋକ କିଏ ସପୋର୍ଟ କରୁନାହାନ୍ତି, ଆଉ ଏଇ ସାହିର ଲୋକ ଯେତିକି ମିଶେଇକି ଯାହା ହେଇକିରି ଆଉ ମୁଁ ଟିକେ ମିଶେଇକିରି କରାହେଉଛି ଆଉ କ'ଣ କରିବା।